आपण करना ପିଙ୍କୁ ନାୟକ आपण କଣ କରୁଛନ୍ତି? ସୋନାଲିକା ଟ୍ରାକ୍ଟର କମ୍ପାନୀରେ କାମ କରୁଛି। आपण ଜଣେ ଦାରିଙ୍ଗବାଡ଼ିର ଭଲ କଳାକାର। ଆପଣଙ୍କର ଗୀତ ଗୋଟେ ଗାଇବେ। ହଁ ତ ଗାଆନ୍ତୁ। ଆଜ୍ଞା ଗାଉଛି। ଦିନର ପକୁଡ଼ି ତୁମ ରାତିର ବରା, ତୋତେ ନ ଖାଇଲେ ଜମା ପେଟ ପୁରେ ନା। ଆରେ ସିଙ୍ଗେଡ଼ା ଦେରେ ଧରା, ଗୁଲଗୁଲା ତୋର କେତେଟା ପିଲା, ଗୁଲଗୁଲା ତୋର କେତେଟା ପିଲା। ଦିନର ପକୁଡ଼ି ତୁମ ରାତିର ବରା, ତୋତେ ନ ଖାଇଲେ ଜମା ପେଟ ପୁରେ ନା। ଆରେ ସିଙ୍ଗେଡ଼ା ଦେରେ ଧରା, ଗୁଲଗୁଲା ତୋର କେତେଟା ପିଲା, ଗୁଲଗୁଲା ତୋର କେତେଟା ପିଲା। ଧନ୍ୟବାଦ। ଗୁଲଗୁଲାର କେତୋଟା ପିଲା ଆପଣ ଖାଇଲେ ଆମେ ଖୁସି। ଆପଣ ମାନେ ଖୁସି ତ? ହଁ ଖୁସି। ହଁ। ମୁଁ ବି ବହୁତ ଖୁସି।